তুমি মনর সীমারে খাটি সহজে পারি ছ যাই, তুমি মনর সীমারে খাটি সহজে পারি ছ যাই। জানি না কাহিকি মুনির বাতাকো বিরহ তোমারি নীতি চুমে, প্রতারণা কে কাহাকো দেছি প্রতিধ্বনি কাহে তুমি তুমি তুমি, হৃদয়র ଆହୁରି ଶୁଣିବାକୁ ମୋତେ ଇଚ୍ଛା ହଉଥିଲା, ଆହୁରି ଶୁଣିଥାନ୍ତେ ବି। ବଟ୍ କେଉଁ ଟାଇପ୍ର ଗୀତ ଆପଣଙ୍କୁ ବେଶୀ ଗାଇବାକୁ ଭଲ ଲାଗେ? ମୋତେ ସଫ୍ଟ ରୋମାଣ୍ଟିକ୍ ଗାଇବା ପାଇଁ ବହୁତ ଭଲ ଲାଗେ ଆକ୍ଚୁଆଲି, ମନ୍ଦା ସଫ୍ଟ ସ୍ୟାଡ୍ ଭଲ ଲାଗେ, ବଟ୍ ଇଟ୍ସ ଅବାଉଟ୍ ମାଇ ମୁଡ୍ ଆକ୍ଚୁଆଲି। ବହୁତ ଟାଇପ୍ର ମ୍ୟୁଜିକ୍ ମୁଁ ଏକ୍ସପ୍ଲୋର୍ କରିବା ପାଇଁ ଚାହେଁ। ବାକି ଗାଇବାରେ ତ ସବୁବେଳେ ଗୋଟେ ପ୍ୟାଟର୍ନ ଆମକୁ ଯେଉଁଟା ଭଲ ଲାଗେ ତାହା ଗାଇଲେ ହେବନି, ସବୁ ପ୍ରକାର ଗାଇବାକୁ ପଡ଼ିବ। ଅନୁରାଧା କେତେ ରୋମାଣ୍ଟିକ୍? ବହୁତ ମେବି। ଆଚ୍ଛା, ସେମିତି କିଛି ରୋମାଣ୍ଟିଜିମ୍ ଲାଇଫ୍ରେ ଘଟିଛି ନା କେଉଁଥିପାଇଁ? ଲାଇଫ୍ରେ କିଛି ରୋମାଣ୍ଟିଜିମ୍ ଘଟିନି, ବଟ୍ ନିଜେ ଆମକୁ ମାନେ ଆମେ ନିଜକୁ ଜାଣିପାରୁ ଆମକୁ କେଉଁ ଟାଇପ୍ର ଜିନିଷ ଭଲ ଲାଗେ, ଆଣ୍ଡ ଆଇ ଥିଙ୍କ୍ ଆଇ ଆମ୍ ଭେରି ରୋମାଣ୍ଟିକ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲ୍କୁ ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।